ପିଲାଙ୍କଠୁ ବୟସ୍କ ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏସିଡ଼ିଟି ଏକ ସାଧାରଣ ସମସ୍ୟା। ଘରେ ଘରେ ଏହି ସମସ୍ୟା ଦେଖାଯାଉଛି। ପାକସ୍ଥଳୀରେ ଅମ୍ଳ କ୍ଷରଣର ସନ୍ତୁଳନ ବିଗିଡ଼ିଗଲେ ତାକୁ ଏସିଡ଼ିଟି କୁହାଯାଏ। ତେବେ ଲାଇଫ୍ଷ୍ଟାଇଲରେ ପରିବର୍ତ୍ତନ, ଇନଫେକ୍ସନ୍, ପେନ୍କିଲର, ତମାଖୁ ସେବନ କଲେ, ଗରିଷ୍ଠ ଖାଦ୍ୟ ଖାଇବା, ଅନିୟମିତ ଭାବେ ଖାଦ୍ୟ ଖାଇବା, ଅଧିକ ମସଲାଯୁକ୍ତ ଖାଦ୍ୟ, ଜଙ୍କ୍ ଫୁଡ୍ ଖାଇବା, ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇଥାଏ। ଏସିଡ଼ିଟି ହେଲେ ଅଳ୍ପ ଖାଇଲେ ମଧ୍ୟ ପେଟ ପୁରିଲା ଭଳି ଲାଗେ, ପେଟ ଭାରି ଲାଗିବା, ଆମ୍ବିଳା ହାଟକୁଟି ହେବା ଏବଂ ବେଳେବେଳେ ରକ୍ତବାନ୍ତି, କଳା ଝାଡ଼ା, ଭୋକ ନ ଲାଗିବା, ପେଟ ଫୁଲିବା, ପେଟ ଜଳାପୋଡ଼ା ହେବା ଭଳି ଲକ୍ଷଣ ଦେଖାଯାଏ। ବିଶେଷ କରି ଖରାଦିନେ ନିଜ ଖାଦ୍ୟପେୟରେ ଯତ୍ନ ନେବା ନିହାତି ଦରକାର, କାରଣ ଶରୀରରେ ଜଳୀୟ ଅଂଶ କମିଯାଏ, ଯାହାଦ୍ୱାରା ଡିହାଇଡ୍ରେସନ୍ ହୋଇଥାଏ। ଡିହାଇଡ୍ରେସନ୍ ହେଲେ ହିଟ୍ ଷ୍ଟ୍ରୋକ୍, ଖାଦ୍ୟ ହଜମ ହେବାରେ ସମସ୍ୟା ହୋଇଥାଏ। ସେଥିନିମନ୍ତେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଫଳ ଖାଆନ୍ତୁ ଏବଂ ପାଣି ଜାତୀୟ ଖାଦ୍ୟ ଖାଆନ୍ତୁ। ଏସିଡ଼ିଟି ସମସ୍ୟାରୁ ନିଜକୁ ଦୂରେଇବାକୁ ହେଲେ ପେନ୍କିଲର ଖାଇବାଠୁ ନିଜକୁ ଦୂରେଇ ରଖନ୍ତୁ। ମସଲା ଏବଂ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଖାଇବା ପିଇବା ସଠିକ୍ ସମୟରେ କରନ୍ତୁ। ତମାଖୁ ସେବନ ଠାରୁ ଦୂରେଇ ରୁହନ୍ତୁ। ଅଧିକ ସମୟ ଖାଲି ପେଟରେ ରୁହନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ବାରମ୍ବାର ଖାଆନ୍ତୁ। ଚା କଫି ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଏଚ୍ଏମ୍ ଟିଭି ଓଡ଼ିଆ।